तितलीर प्रभाव में अनुगुल में लागी रही वर्षा लगाण वर्षा जो अनुगुल और बनपाल ब्लक प्राय 15 पंचायत में शताधिक माटी घर भांगी जाए मतलिया नाल उपरे विभिन्न स्थान में पोल उपरे पानी चलुछे मधुपुर तलगढ़ और धोकुटा पंचायत में रास्ता धोई जाइथिबारु जोगाजोग विच्छिन्न हो जाए प्रशासन पक्षरु बीडीओ और तहसीलदार गां गां बुली परिस्थितिर अनुध्यान करुथिले भी सबु गां को जिबा संभव होउनाही फलरे लोकंकु नाही नथिबा असुविधार सम्मुखीन हेबाकु पडुछि शताधिक विपन्नंकु स्कूल घरे रखाई रंधा खाद्य दिया जाउछि परिस्थिति अत्यंत जटिल होइपडिथिबा बेले विपन्नंकु जेतिकि सरकारी सहायता मिलिबा कथा सेही परिमाणरे सहायता मिलुनथिबा अभियोग होइछि वर्षा लागि रहिथिबारु लोकंकु समस्या को द्विगुणित करिछि ଏଇଟା ଯୋଉ ବର୍ଷକ ଯୋଉ ରାସ୍ତା ମଧୁପୁର ଗ୍ରାମ ରାସ୍ତା ସେଇଟା ଲଗାଣ ବର୍ଷା ଫଳରେ ଆଉ ମାନେ ଲଗାଣ ବର୍ଷାରେ ରାସ୍ତା ପୁରା ଧୋଇ ନେଇଛି ଆଉ ଏଇ ରାସ୍ତା ଧୋଇ ନେବା ଫଳରେ ପାଖାପାଖି 3 ପଞ୍ଚାୟତର ଗାଁ ପୁରା ଭାସିଯିବ ଯେତେ ସବୁ ବନ୍ଧ ପୋଖରୀ ଅଛି ସବୁ ପୁରା ଭାଙ୍ଗିଯିବ ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଲା ଲାଷ୍ଟ 30 ଘଣ୍ଟା ହେଲାଣି ବହୁତ ବର୍ଷା ହେବା ଦ୍ୱାରା ଏଇ ଆପଣ ପାଖରେ ଦେଖୁଥିବା ଏଇ ବନ୍ଧଟି ପାଣି ଉତ୍ଫୁଲ୍ଲିତ ହୋଇ ରାସ୍ତା ଉପରେ ପାଣି ଯାଇ ରାସ୍ତାଟି ଭାଙ୍ଗି ଯାଇଛି ଆମେ ଏହାକୁ ଆମ ଗ୍ରାମବାସୀ ସମସ୍ତେ ଲାଗି ରାତି 2ଟାରୁ ସମସ୍ତେ ଲାଗିକରି ନିଜ ଶ୍ରମଦାନ କରି ବାଲି ବସ୍ତା ପକାଇ ରାସ୍ତାଟିକୁ ଅଟକାଇଛୁ ଆଉ ଏ ରାସ୍ତାଟି କେଉଁ ମୁହୂର୍ତ୍ତରେ ଭାସି ବି ଯାଇପାରେ ବର୍ତ୍ତମାନ ପ୍ରାୟ ଅନୁଗୁଳ ବ୍ଲକର 34 ପଞ୍ଚାୟତରୁ ଆମେ ପାଖାପାଖି 20 ପଞ୍ଚାୟତ ଦେଖିଲୁଣି ସବୁ ଗାଁରେ ଗଳି କନ୍ଦିରେ ଘର ଦ୍ୱାରରେ ପାଣି ପଶିଯାଇଛି ରାସ୍ତା ଉପରେ ବି ପାଣି ଚାଲିଛି ପ୍ରାୟ 20 ପଞ୍ଚାୟତ ପାଖାପାଖି ନନ୍ଦପୁରଠାରୁ ଆରମ୍ଭ କରି ଛେଳିଆପଡ଼ା ପର୍ଯ୍ୟନ୍ତ ଏପଟେ ଗଡ଼ତରା ଖିଣ୍ଡା ବାରଗଣିଆ ଏହିସବୁ ପଞ୍ଚାୟତ